ବଦଳରେ ହିତାଧିକାରୀଙ୍କୁ ଟଙ୍କା। ଆଦିବାସୀ ଅଧୁଷିତ ଅଞ୍ଚଳରେ ଲୋକଙ୍କୁ ଠକେଇ। ଲୋକଙ୍କୁ ଟଙ୍କା ଦେଉଛନ୍ତି ଯୋଗାଣ ଅଧିକାରୀ ଓ ରିଟେଲର। ଚାଉଳ କେଜି ପ୍ରତି ମିଳୁଛି 15 ଟଙ୍କା, ଏପଟେ ଭୋକରେ ଗରିବ। ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳୁନି ରାସନ ସାମଗ୍ରୀ। ଚାଉଳ ବଦଳରେ ଦାୟିତ୍ୱରେ ଥିବା ଯୋଗାଣ ଅଧିକାରୀ ଲୋକଙ୍କୁ କେଜି ପ୍ରତି 15 ଟଙ୍କା ଲେଖାଏଁ ଦେଉଥିବା ଅଭିଯୋଗ ହୋଇଛି। ଗତ ମାସରେ ଡିଲର ହୃଷିକେଶ ମହାନ୍ତି ଲୋକଙ୍କୁ ଚାଉଳ ବଦଳରେ ଟଙ୍କା ଦେଇଥିବା ବେଳେ ଆଦିବାସୀ ଲୋକେ ବାଧ୍ୟ ହୋଇ ବଜାରରୁ ଅଧିକ ମୂଲ୍ୟରେ ଚାଉଳ କିଣୁଛନ୍ତି। କେନ୍ଦ୍ର ସରକାର ରାସନ ଯୋଗାଇ ଦେଉଥିଲେ ବି ଅସାଧୁ କର୍ମଚାରୀ ହିତାଧିକାରୀଙ୍କ ଚାଉଳ ହଡପ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ବ୍ଲକ ପ୍ରଶାସନ ଓ ରିଟେଲର ହୃଷିକେଶ ମହାନ୍ତଙ୍କୁ ଦାୟୀ କରିଛନ୍ତି ଲୋକେ। ରାସନ ଚାଉଳ ଆମକୁ ମିଳୁଥିଲା ଆଗରୁ, ଚାଉଳ ଏବେ ମିଳିଛି ଆମକୁ ମୁଣ୍ଡ ପିଛା 15 ଟଙ୍କା ଲେଖା ଦିଆଯାଇଛି, କିଲୋ ପିଛା 15 ଟଙ୍କା। ସେ ଚାଉଳ ଆମେ ବାହାରୁ କିଣିବୁ 20-30 ଟଙ୍କା, 20 ଟଙ୍କାରେ ବି ମିଳୁନାହିଁ, 25 ଟଙ୍କା 30 ଟଙ୍କାରେ ମିଳୁଛି ଚାଉଳ। ଆଗରେ ଚାଉଳ ମିଳୁଥିଲା, ଏବେ ଚାଉଳ ବଦଳରେ ପଇସା ଦେଇଦେଲେ ମାନେ ପ୍ରତ୍ୟେକ ମୁଣ୍ଡ ପିଛା 5 କେଜି ପାଇବା ଦରକାର ନା, ସେଟାକୁ ଏବେ 15 ଟଙ୍କା କେଜି ହିସାବରେ କିଲୋ ପିଛା ଦେଇଛନ୍ତି। ଏବେ ଲୋକମାନେ ଆମର ଏଠି ସେ ପଇସାରେ ଆଉ ଚାଉଳ କିଣିପାରୁନାହାନ୍ତି, ଲୋକମାନେ ଭାରି ହଇରାଣ ହେଲେଣି, ଗରିବ ଲୋକ ଆଉ ଖାଇବାକୁ ପାଉନାହାନ୍ତି। କେନ୍ଦୁଆକଣ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଗ୍ରାମର ଅଧିକାଂଶ ଲୋକେ ନିରକ୍ଷର ଓ ଦିନ ମଜୁରିଆ ଶ୍ରେଣୀର। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଡିଲର ଚାଉଳ ବଦଳରେ ଟଙ୍କା ବାଣ୍ଟିଥିବା ବ୍ଲକ ସପ୍ଲାଇ ଇନ୍ସପେକ୍ଟରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। 15 ଟଙ୍କା ଲେଖା ଦେଇଛନ୍ତି, ଯଦି ସେଇ ପଇସା ଗୁଡ଼ା କ'ଣ ହବ? ଆଜିକାଲି ତ ଚାଉଳ ରେଟ୍ ବହୁତ ହେଇଗଲା, 20-40 ଟଙ୍କା କେଜି ହେଇଗଲା। ତାହେଲେ ସେଇଥିପାଇଁ ଆମେ ଭାବୁଛୁ ଆମକୁ ଚାଉଳ ହିଁ ମିଳୁ, ଚାଉଳ ମିଳିଲେ କ'ଣ ନା ଗରିବ ଲୋକମାନେ ସମସ୍ତେ ଖାଇବେ। ଯେଉଁ ଚାଉଳ ଦେଇଛନ୍ତି ଦେବା ବଦଳରେ ଟଙ୍କା ଦେଇଛନ୍ତି, ତାଙ୍କ ବିରୋଧରେ କ'ଣ ପଦକ୍ଷେପ? ରାସନ ଚାଉଳ ବଦଳରେ ଟଙ୍କା ଦେଇଥିବା ଡିଲର ଓ ଏମ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।